ହାଏ ବନ୍ଧୁମାନେ, ଇଏ ଦେଖନ୍ତୁ ଅଣ୍ଡା। ଅଣ୍ଡାକୁ ଆମେ କ'ଣ କରେ ନା ଏକ ପୁଷ୍ଟିକର ଖାଦ୍ୟ ଭାବରେ ଆମେ ଖାଇଥାଉ ଏବଂ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ଅଣ୍ଡାକୁ ଏକ ପୁଷ୍ଟିକର ଖାଦ୍ୟ ହିସାବରେ କ'ଣ ପିଲାମାନଙ୍କୁ ମଧ୍ୟ ଦିଆଯାଏ। ତ ଏହାକୁ ପ୍ରଥମେ ଆମେ କ'ଣ ବଜାରରୁ କିଣିଲା ବେଳେ ଏହାକୁ ପରୀକ୍ଷା କରି ଆଣିବା ଦରକାର, ଯାହାଫଳରେ କ'ଣ ହେବ, ଏହାର ଆମର ଅର୍ଥ ହାନି ତ ହେବନି, ଏମିତି ତ ଆମେ ଖରାପ ଜିନିଷଟା ମଧ୍ୟ ଦେଖିକି ଆଣିପାରିବା। ଏହା ଜାଣିବା କେମିତି ପ୍ରକୃତରେ ଇଏ ଭଲ ନା ଖରାପ? ତ ଏହାକୁ ଆମେ ଏକ ପରୀକ୍ଷା କରି ଆଣିବା। ଦେଖାଯାଉଛି ଅଣ୍ଡା, ଦେଖନ୍ତୁ ଦେଖନ୍ତୁ, ଦେଖାଯାଉଛି ଏହା ବାହାରକୁ ପରିଷ୍କାର ଏବଂ ଭଲ ଦେଖାଯାଉଛି, କିନ୍ତୁ ତା ଭିତରେ ଖରାପ ହେଇଥାଏ। ତ ଏହା ଆମେ ଜାଣିବା କେମିତି? ଆମେ ପ୍ରଥମେ କ'ଣ କରିବା ନା ଅଣ୍ଡାକୁ ଦେଖିବା। ଅଣ୍ଡାକୁ ପ୍ରଥମେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ହଲେଇବା, ଏମିତି ହଲେଇବା, ଯାହାଫଳରେ ଯଦି ଅଣ୍ଡା ଖରାପ ହେଇଛି ଆପଣ ଦେଖିବେ, ହଲେଇକି ଦେଖିବେ। ଆପଣ ଯଦି ହଲେଇବେ ଏମିତି, ଏହା ଶବ୍ଦ, ଗୋଟେ ଶବ୍ଦ ହେବ। ଶବ୍ଦ ହେଉଛି ନା? ଶବ୍ଦ ହେଉଛି, ଏହା ହେଉଛି ଖରାପ ହେଇଛି। ତ ଦେଖିବା ତାପରକୁ ଏଇଟା ମଧ୍ୟ ଖରାପ ହେଇଛି, ଏଇଟା ଇଏ ମଧ୍ୟ ଖରାପ ହେଇଛି। ତ ଏଇଟା ଇଏ ମଧ୍ୟ ଶବ୍ଦ ଶୁଣ, ଦେଖିବେ ଡବ ଡବ ଶବ୍ଦ ହେଉଛି, ଏଇଟା ଖରାପ ହେଇଛି। ଏଇଟା ମଧ୍ୟ ଶୁଣାଯାଉଛି, ଶୁଣୁଥିବେ, ଏଇଟା ବି ଖରାପ ହେଇଛି। ଏବଂ ଏଇଟା ମଧ୍ୟ ଦେଖିବା, ଇଏ ବି ଖରାପ ହେଇଛି। ତ ପ୍ରାୟ ଏଇଟା ଗୋଟେ, ଏଇଟା ବି ଖରାପ ହେଇଛି। ପ୍ରାୟ ପ୍ରତିଟି ଅଣ୍ଡା ଖରାପ ହେଇଛି। ତେଣୁ ଆପଣ ଆଣିଲା ବେଳେ ସତର୍କ ସହିତ ଆଣିବେ ଏବଂ ଯାହାଫଳରେ କ'ଣ ଆପଣ ଖରାପ ଜିନିଷଟା ବି ପାଇବେନି କି ଆପଣଙ୍କର ପଇସା ବି ବଞ୍ଚିଯିବ। ଆମେ ସାଧାରଣ ଭାବେ ଜାଣିଛେ ଯେ ଅଣ୍ଡାର ପ୍ରାୟ ଏକ୍ସପାୟାରୀ ଡେଟ୍ ନଥାଏ, କିନ୍ତୁ ଅଣ୍ଡାର କ'ଣ ଥାଏ? ଏକ୍ସପାୟାରୀ ଡେଟ୍ ନିହାତି ଥାଏ ଏବଂ ସେଇଟା କେବଳ ଦୋକାନୀମାନେ ହିଁ ଜାଣିଥାନ୍ତି ଏବଂ ତାଙ୍କର ଯେଉଁ କାର୍ଟୁନରେ ରଖା ହେଇଥାଏ, ସେଇ କାର୍ଟୁନରେ ଲେଖା ହେଇଥାଏ ଏକ୍ସପାୟାରୀ ଡେଟ୍, କିନ୍ତୁ ଆମେ ଜାଣିନଥାଇ, ସେମାନେ ବିକ୍ରି କରନ୍ତି। ତେଣୁ ଆମକୁ ସତର୍କ ରହିବା ପାଇଁ ହେବ ଏବଂ ସଠିକ୍ ଜିନିଷ ଆଣିବା ପାଇଁ ହେବ। ତେଣୁ ଏଇଟା ଖରାପ ଅଣ୍ଡା ବୋଲି ତ ଆମେ ଜାଣିଲେ ଏବଂ ଦୋକାନରୁ ଆଣିଲା ବେଳେ ସତର୍କ ରହିବେ ଆଉ। ଧନ୍ୟବାଦ।